ସବୁ ଜାଗା ପାହାଡ ହାଡ ମାନେ ପାହାଡ ଭଳିଆ ହାଡ ହେଇଛି। ଏଟା କଣ ଇଏ ସବୁ? ମୁଁ ରୁମାଲ ଟା ବାନ୍ଧିଲି, ମୁଁ ମରିଯିବି ନହେଲେ ବାସନାରେ। ପଇଲା ଭାଇ ରେ, କି ଗୋରୁ ହତ୍ୟା ହେଇଛି ରେ ଭାଇ। ପୁରା ପାହାଡ। ଭାଇ ବାସନାରେ ଭିତରକୁ ଯାଇ ହଉନି। ଦୁଇ କିଲୋ 3 କିଲୋମିଟର ପର୍ଯ୍ୟନ୍ତ ଖାଲି କଟା ମୁଣ୍ଡ ଖାଲି। ଭାଇରେ ଏମିତିକା ଜାଗା ଦେଖିବାକୁ ମିଳିଲା। ଏ ତ ଫିଲ୍ମ ସୁଟିଂ ଭଳିଆ ହେଇଛି ମୁଣ୍ଡ। ହଁ ଭାଇ ହ୍ୟାଲୋ, ଏଇ ଭିତରୁ ଏଇଟାକୁ ପେପର କରିବା କଥା। ସେ ଗୋଟେ ଲୋକେସନ ଦେଖ, ସାରଙ୍କୁ ପଠେଇଯିବ। ପାହାଡ ତ ମୁଣ୍ଡର। ଏଠି ମାସ୍କ କିଛି କାମ କରିବନି। ଏଇଟା ସାର୍ ଦେଖିନଥିଲି କି ଫାଷ୍ଟ? ହଁ ତ ସେପଟେ ଦେଖାନ୍ତି। ଏଇଠି ଫିଲ୍ମ ସୁଟିଂ କରିବା କଥା। ଇଏ ଗାଈ ମୁଣ୍ଡକୁ ନେଇ ଟିକିରେ ଆଉ ରହିବନି, ଉଡିଯିବ।